गुड मॉर्निंग फ्रेंड्स एंड वेलकम बैक टू आवर न्यू ब्लॉग। वर्तमान टाइम है सकाल 10, तो आम बर्तमान बाहर की पूरा पूरी रेडी जाइए गोटे लॉन्ग टूर जावाई बालेश्वर टू दीघा। आउ ये सफरटा पूरा पूरी एडवेंचर हम कहीं आम फर्स्ट टाइम जाऊँ दीघा गाड़ी में आम सब किसी लगेज हरिका बंधाबंधी होडी तो बर्तमान आम सीधा बाबा माँ आशीर्वाद नवा आ बाहर ठीक अच्छे। गोटे अलग स्टाइल आशीर्वाद ओके माँ को आशीर्वाद नहीं बाबा ये ढाई चंती बाहर दादू ये ढाई चंती हाँ हाँ। तो आम गाड़ी पूरा बंधाबंधी जिनस पत्र रेडी पूरा बहुत किसी जिनस तो जीवा टाइम बहुत लेट है खरा भी प्रबल है आमको एत लंग रास्ता जाए पड़े पाखापाखी 100 किलोमीटर। आउ गोटे इंपोर्टां कथा आम जेहतु जाऊँ एत लंग आमको एक्चुअली रास्ता जाना नहीं सीटे जावाई तो कौ जगह जाऊँ आमती जीव से सब आप रास्त आम भिडियो देखिए आगे आबा अच्छा रास्ता धीरे धीरे कहे फोन में आमको तो आम से हिसाब से जाकि पहुँच गाड़ी पेट्रोल भी बहुत कम अच्छे रास्त गाड़ी पेट्रोल पकड़ जा एबे बाहर ला गेलिंग करो असली रूप से गोटे सैड की बस आसल दी कड़िया एक्चुअली जगह होनी है से चुड़ीदार पिंधिक आसा पचर कारण हूँ से बाइक रे 100 किलोमीटर ऊपर को जीव तो साड़ी पिंधिक तो जाइबन आ चुड़ीदार पिंधि दी कड़िया है न बसवे एत लंग जाइबन से निजे बसिक भी जापर ना मुझे चल पारे चलतु रास्त कथा बड़े क्या बर्तमान आम पाखापाखी बालेश्वर मार्केट पहुँची गलु एवं आग गाड़ी पेट्रोलटा पकईद पेट्रोलटा पकई सारिक सीधा लंग ड्राइव चल आओ मार्केट भितर पेट्रोल पकईले भी होता कि जो भिड़ जो रेट रे थी हजार पेट्रोल पकापकी काम बर्तमान सरी एवं सीधा पूरा लॉन्ग ड्राइव जीवा रास्त आगे जो छिड़ा हाँ सही कथा ठीक अच्छे। ये देखिपे यही जगार दीघा को 100 किलोमीटर रास्ता अच्छे पूरा अबे लॉन्ग ड्राइव 100 किलोमीटर जीवा चल लगे आम बर्तमान आसिक फुलाड़ी ब्रिज पाखे पहुँचीगले एवं हाईवे ऊपर को उठवा तापर सीधा लॉन्ग ड्राइव से आगे जाए क्रॉसिंग जोटा कि डिवाइडर सेपट को बाहर आड़े ना हाँ पर डिवाइडर ना गोटे खतरा सिस्टम है यहीटा हूँ डिवाइडर बास एबे पूरा लॉन्ग ड्राइव दीघा सब सब गाड़ी ना कौन कौच ना अधिक स्पीड जीवन एबे आम हाईवे उपर गोटे जगह छिड़ा हो एक्चुअली आम कौटी की जाऊँ आप तो कही दीघा कि क्या घर को कौन जाऊँ से कहनु तो आम एक्चुअली आम पीसी घर को जाऊँ दीघार आम चारज पीसी घर तो सीटी पाखापाखी एरिया तो बर्तमान आम जो जाऊँ बड़ पीसी घर को बड़ पीसी घर टा दीघा बीच पाखे पूरा कौ जगह कौन से पहुँचे से देखिए कि भाई एम जो ट्रक मैंने कंपिटिशन करवा चक्कर किसी शुणा होनी आमको ओके तो मेन सफर सबुठ इंटरेस्टिंग कथा कौन जानते इंटरेस्टिंग कथा हूँ आम फर्स्ट टाइम जाऊँ दीघा विशेष करके दिल्ली प्रथम थर जा दीघा मानने वेस्ट बेंगल जाऊँ स्टेट बाहर को आगे जाइए कि मोर भी ठीक ठाक मन ना एक्टिया भी जाइना के ठीक अच्छे। तो मुझे जी कह ये जो पूरा जर्नीटा ना टोटाली अलग प्रकार गोटे अलग प्रकार हम ठीक अच्छे। आप चैनल को सब्सक्राइब करके नोटिफिकेशन बेल को ऑन कर रखु बहुत ब्लॉग आसो बहुत एंजॉय करेंगे देखिकी ना कौन कौ ओके जीवा ताले।
ହଉ ଏବେ ଏଠି ଯିବା, ବହୁତ ଟାଇମ୍ ହେଲା ଆମେ ଏଠି ଛିଡ଼ା ହେଲୁନି। ହଁ ଏଠି ଯଦି ରାସ୍ତାରେ ଏମିତି ଛିଡ଼ା ହେଇ କଥା ହେବା ତ ଯାଇକି ପହଞ୍ଚିଲା ବେଳେ ବହୁତ ଲେଟ୍ ହେଇଯିବ। ଚାଲନ୍ତୁ ଯିବା। ହାଇୱେ ଗୋଟର ରାସ୍ତାରେ ଗୋଟେ ଜାଗାରେ ପାଣି ଫଳ ବିକ୍ରି ହେଉଥିଲା, ବହୁତ ବଢ଼ିଆ ପୁରା ସଜ ସଜ ଦେଖାହେଉଛି। ମାଉସୀ କେତେ ଟଙ୍କା ଲେଖା ଆଉଥରେ କହିଦେବ? ତିରିଶ ଟଙ୍କା ଲାଗିଲ ତ? ଓକେ, ଆମେ ଏଇଠୁ 2 କିଲୋ ନେଇକି ଯାଉଛୁ, ପିସିଓ ଘରକୁ 1 କିଲୋ ନେଇଯିବ, ଆଉ 1 କିଲୋ ରାସ୍ତାରେ ଖାଇକି ପଳେଇଯିବା। ଆଉ ଯାଉ ଗଲି, ବ୍ୟାଗ୍ଟା ନେଇକି ଆସିଲି ବୋଲି କାମ ଦେଇଦେଲା। ବହୁତ ବଡ଼ ଖୁସି ଖବର ଅଛି, ଆମେ ହାଇୱେ ଉପରେ ଗୋଟେ ଜାଗାରେ ଛିଡ଼ା ହେଇଛୁ, ଜାଗାଟା ନାଁ ହେଉଛି ନାତୁନ। ଏକ୍ଚୁଆଲି ଆମେ ରାସ୍ତା ଜାଣିପାରୁନାହିଁ, ବହୁତ ଆଗକୁ ପଳେଇ ଆସିଛୁ, ପାଖାପାଖି 20-25 କିଲୋମିଟର ଆଗକୁ ପଳେଇ ଆସିଛୁ। ହାଇୱେ ଉପରେ ଆସିଥିଲୁ, ମାନେ ଜଳେଶ୍ୱରରୁ ଯିବା କଥା ଦୀଘା ଆଡ଼କୁ, ଜଳେଶ୍ୱର ପାଖରେ ଗୋଟେ ହାଇୱେ ଉପରେ ରାସ୍ତା ଅଛି ଦୀଘାକୁ ବାଇପାସ୍ ହେଇକି ଯିବା ପାଇଁ, ତ ଆମେ ସେ ରାସ୍ତାରେ ଜାଣିପାରୁନୁ କାହିଁକିନା ଫାର୍ଷ୍ଟ ଟାଇମ୍ ସିଧା ଚାଲିଛି ତ ଚାଲିଛି। ଆଉ ଆସିକି ହଟ ଦେଖିଲି ମାନେ ୱେଷ୍ଟ ବେଙ୍ଗଲ ଭିତରୁ ପଶିଯାଇଛି, ସେ ଦେଖିଲା ବେଳକୁ ଏଠି ଦାନ୍ତୁନ ଲେଖା ହେଇଛି, ମାନେ ଦାନ୍ତୁନ କ'ଣ, ସେଇଟା ତ ବହୁତ ଆଗକୁ। ଏଠି ଛିଡ଼ା ହେଇକି ମ୍ୟାପ୍ ଖୋଲିକି ଦେଖିଲା ବେଳକୁ ଆମେ ପାଖାପାଖି 25 କିଲୋମିଟର ଆଗକୁ ପଳେଇ ଆସିଛୁ। ବାସ୍ ଏବେ ପୁଣି ଆମେ ରିଟର୍ନ ହେଇକି ପଛକୁ ଯିବା, ପଛକୁ ଯାଇକି ସେଠୁ ପୁଣି ରାସ୍ତା ଖୋଜିକି ଦୀଘା ଆଡ଼କୁ ଯିବା, ଦେଖିବା ଆଗରେ କେତେ ଟାଇମ୍ ଲାଗୁଛି ଆମକୁ ପହଞ୍ଚିବା ପାଇଁ, କାହିଁକିନା ରାସ୍ତା ଆକ୍ଚୁଆଲି ଆମକୁ ଜଣା ନାହିଁ ଠିକ୍ ଠାକ୍। ବାବା କହିଥିଲେ ଯେ ହାଇୱେ ଉପରେ ଲେଖା ହେଇଥିବ ଦୀଘା ଆଡ଼କୁ ବାଇପାସ୍ଟା ଲେଖା ହେଇଥିବ, ମୁଁ ସେମିତି କୌଣସି ଲେଖା ଖୋଜି ପାଇନାହିଁ, ସିଧା ସିଧା ଆଗକୁ ପଳେଇ ଆସିଛି, ଠିକ୍ ଅଛି। ହଉ ଚାଲନ୍ତୁ ରିଟର୍ନ ପଛକୁ ଯାଇକି ଯିବା ଦେଖିବା। ଆଉ ଗୋଟେ ଆଶ୍ଚର୍ଯ୍ୟ କଥା ଶୁଣି ଆପଣ ଆହୁରି ଆଶ୍ଚର୍ଯ୍ୟ ହେଇଯିବେ ଯେ ଏଇ ଯେଉଁ ଜରିଟା ଆପଣ ଦେଖୁନାହାନ୍ତି, କୋଳା ଜରିଟା, ଏଇ ଜରିରେ ଆସିଥିଲା ଆମର ପାଣିଫଳ। ପାଣିଫଳ 2 କିଲୋ ଆସିଥିଲା ଆମେ ଦେଖିଥିଲେ, ତ 1 କିଲୋ ଯାଉଛି ପିସିଓ ଘରକୁ, ଆଉ 1 କିଲୋକୁ ରାସ୍ତାରେ ଆମେ ଖାଇକି ପଳେଇ ଆସିଛୁ। ଗେଲି ପଛରେ ବସିକି ଛଡ଼େଇକି ଗୋଟେ ମୋତେ ଦେଉଛନ୍ତି, ଗୋଟେ ସିଏ ଖାଉଛନ୍ତି, ଏମିତି କରିକି 1 କିଲୋ ଖାଇଦେଇଛୁ, ପୁରା ମୂଷା ଭଳିଆ ହେଲା। ଫାଇନାଲି ଆମେ ରିଟର୍ନ ଆସିଲା ପରେ ଆମେ ଆସିକି ପହଞ୍ଚୁ ସେଇ ଛକରେ ଯେଉଁଠୁ ଦୀଘାକୁ ରାସ୍ତା, ଏଇଠି ଦେଖିପାରୁଥିବେ ଏଇଠୁ ବାଇପାସ୍ଟା ଅଛି ବାଁଗଡ଼ ଯିବା ପାଇଁ, ସେଇଠୁ ଯାଇକି ପୁରା ସିଧା ଲାଷ୍ଟ ଆଡ଼କୁ ଦୀଘା ରାସ୍ତା। ଏଇଠି ମ୍ୟାପ୍ରେ ବି ଦେଖିପାରୁଥିବେ, ତ ଲୋକେସନ୍ ଦେଖାଉଛି, ଯାହା ଆମେ ରିଟର୍ନ ଆସିଲୁ ପାଖାପାଖି ଆକ୍ଚୁଆଲି 25 କିଲୋମିଟର ଯାଇନଥିଲୁ, 13 କିଲୋମିଟର ପାଖାପାଖି ଆଗକୁ ପଳେଇ ଯାଇଥିଲୁ, ମୁଁ ମ୍ୟାପ୍ ଦେଖିଲା ପରେ ଦେଖିଲି ଯେ 13 କିଲୋମିଟର ଆଗକୁ ଯାଇଛି। ଠିକ୍ ଅଛି ଚାଲନ୍ତୁ ଆଗରେ ଯିବା, ରାସ୍ତାରେ କଥା ହେଇଯିବା। ଆଉ ଏଇ ରାସ୍ତାଟା ଗୋଟେ ରାସ୍ତା ପୁରା ସିଧା ଯାଇଛି ଦୀଘାକୁ, ମ୍ୟାପ୍ ଚେକ୍ କଲା ପରେ ଏଇଟା ଜଣାପଡ଼ିଲା। ତା'ପରେ ବାବାଙ୍କୁ ବି କଲ୍ କରୁଛି, ବାବା କହିଲେ ଏଇପଟେ ଏଇ ଆମ୍ବୁଳି ଅଠା ପଟେ ନେଇକି, ଆମ୍ବୁଳି ଅଠା, ହଁ ଆମ୍ବୁଳି ଅଠା ଗୋଟେ କି କହିଦେଲେ ବାବା, ଆମ ଭୁଲି ଯାଇଛି ଆକ୍ଚୁଆଲି। ଠିକ୍ ଅଛି ଯାହା ବି ହେଉ, ଏଇ ରାସ୍ତାରେ ସିଧା ଯିବା ପାଇଁ କହିଲେ ଆଗକୁ ଗୋଟେ ବାଁକୁ ରାସ୍ତା ଅଛି, ଗୋଟେ ଡାହାଣକୁ ରାସ୍ତା ଅଛି, ତ ଆମକୁ ଡାହାଣ ପଟେ ଯିବାକୁ ପଡ଼ିବ। ବାପରେ ହମ୍ସ, ଏକାଥରେ 3-4 ପିସ୍ ହମ୍ସ, ଏଇଠୁ ଡାହାଣକୁ ଯିବା ପାଇଁ କହିଦେଲେ, ବାଁ ପଟକୁ ଯାଇଛି କ'ଣ ଆମ୍ବୁଳି ଅଠା, ସୁଲପଟା ଆଡ଼କୁ ରାସ୍ତା, ଆଉ ଏପଟେ ଯାଇଛି ସିଧା ଦୀଘା। ମାଲୋ ହମ୍ସ ପୁରା ଅଲଗା ପ୍ରକାର। ବାସ୍ ଏବେ ଗୋଟେ ରୋଡ଼ ପୁରା ସିଧା ଯିବା, ଆଗକୁ ପହଞ୍ଚିବା କେତେବେଳେ ଠିକ୍ ନାହିଁ, କାହିଁକିନା ଆମେ ଅଧଘଣ୍ଟାଟେ ପାଖାପାଖି ଏପଟ ସେପଟ ଏଇଠି ହେଇସାରିଲୁଣି। ଆମେ ବର୍ତ୍ତମାନ ଭୁରକୁଣ୍ଡା ଛକ ବାହାରିଲେ, ଛକର ନାଁ ଶୁଣିକି ଅଲଗା ପ୍ରକାର ହସ ଲାଗୁଛି ହେଲା। ଆକ୍ଚୁଆଲି ଆମ ଘର ପାଖରେ କି ଆମ ସେପଟେ ଲୋକ କେହି ଗୋଟେ ରାଗିଗଲେ ହେରିକା ତାକୁ କୁହନ୍ତି ଭୁରକୁଣ୍ଡା ମୋ କରି ରହିଛି, କିନ୍ତୁ ଏଠିକାର ଛକ ନାହିଁ ଭୁରକୁଣ୍ଡା, ହେଲମେଟ୍ ବାଜିଗଲା ଗେଲି ଏପଟରେ। ଓକେ ଚନ୍ଦନେଶ୍ୱର ପହଞ୍ଚିଲୁଣି ଆସିକି, ଆଉ ଦୀଘା ଆଡ଼କୁ ଯାଉଛୁ ସିଧା, ଏଇଠୁ ଦୀଘା କେତେ ଦୂର ମୁଁ ତ ଜାଣିନି, ଫିର୍ ବି ଭାବୁଛି ଏଇଠୁ 4-5 କିଲୋମିଟର ହବ ବୋଧେ। ତ ବର୍ତ୍ତମାନ ଆମେ ବାହାରିଲୁ ବର୍ଡ଼ର, ମାନେ ଓଡ଼ିଶାରୁ ୱେଷ୍ଟ ବେଙ୍ଗଲକୁ ଏଣ୍ଟ୍ରି କଲୁ ବର୍ତ୍ତମାନ, ଏଇଠି ହେଉଛି ବସ୍ ଷ୍ଟାଣ୍ଡଟା ଥିଲା, ଏବେ ଆମେ ସିଧା ଯାଉଛୁ ଦୀଘା ଆଡ଼େ। ଏବେଠୁ ମୁଁ ବଙ୍ଗଳାରେ କଥା ହେଇଯିବି ଠିକ୍ ଅଛି, କାହିଁକିନା ଯେହେତୁ ମୁଁ ଆସିଯାଇଛି ଏବେ ୱେଷ୍ଟ ବେଙ୍ଗଲ, ତ ୱେଷ୍ଟ ବେଙ୍ଗଲରୁ କଥା ହେବି, ବଙ୍ଗାଳୀ କଥା ହେବାଟା ନିହାତି ଦରକାର। ସେ ଯେଉଁ ବର୍ଡ଼ର ଯେଉଁଟା ଆମେ ବାହାରିକି ଆସିଲୁ ସେଇଟାକୁ ଆକ୍ଚୁଆଲି ଏପଟ ଲୋକ ବଡ଼ାଲ କହନ୍ତି, ବେଙ୍ଗଲ ସାଇଡ଼ର ଲୋକ ତାକୁ ବଡ଼ାଲ କହନ୍ତି। ୟା ଭିତରେ ସମସ୍ତଙ୍କୁ ଭାଇକୁ ଦାଦାକୁ ବି ଡାକିବାକୁ ପଡ଼ିବ, ଆଉ ବାବା କହିଛନ୍ତି ମିଠା ଦୋକାନରେ ଯେତେବେଳେ ମିଠା ନେବୁ ସେତେବେଳେ ମିଠାଟାକୁ ମିଷ୍ଟି କହିବ।
ମୁଁ ଆକ୍ଚୁଆଲି ଜାଣିନି ସେଇ ବାଁକୁ ନା ବାଁଟା ବାଁକୁଡ଼କୁ ଯେଉଁ ରାସ୍ତା ଯାଇଛି ସେଇଟା ବାଇପାସ୍ ବୋଲି କହିଥିଲେ ମୋତେ, ସିଧା ଯିବା କଥା କହିଥିଲେ। ଆମେ ବର୍ତ୍ତମାନ ନ୍ୟୁ ଦୀଘା ବାହାରିଲୁ, ଆମେ ଓଲ୍ଡ ଦୀଘା ପାଖକୁ ଯିବୁ। ଏ ଝିଅ ଘରଟା ହେଉଛି ଓଲ୍ଡ ଦୀଘା। ଯାହା ବି କୁହନ୍ତୁ ଏପଟେ ବସ୍ ଯେଉଁମାନେ ମାନେ ବସ୍ ଡ୍ରାଇଭର ମାନେ ରକେଟର କ'ଣ ବସ୍ ଚଲାଉଛନ୍ତି, ଟୋଟାଲ ଯେତିକି ବସ୍ ଡ୍ରାଇଭର ଏପଟେ ଅଛନ୍ତି ସମସ୍ତେ ଘରେ ତାଙ୍କ ସ୍ତ୍ରୀ ସହିତ ଝଗଡ଼ା କରି ଆସୁଛନ୍ତି, ନହେଲେ ଏମିତି ସ୍ପିଡ଼ରେ ଗାଡ଼ି ଚଲାଇ ନଥାନ୍ତି। ହଁ କି ନାଇଁ କହିଲ? ଆରେ ଗୋଟେ ମିଠା ଦୋକାନ ଦେଖରେ ବାବା, ନହେଲେ ପିଇସି ଘରକୁ ପଶାଇଦେବେନି, କହିବ ମିଠା ନେଇକି ଆସିନୁ ପଳେଇ ଯା, ସେଇଥିରେ ପୁଣି ପାଣି ଫଳ ଆଣିଥିଲୁ ଅଧା ଖାଇଦେଇଛୁ। ମିଠା ଦୋକାନ ଅନେଇ ଅନେଇ ଚାଲ ନା, କେଉଁଠି ମିଠା ଦୋକାନ ଅଛି ମିଠା ନେଇଯିବା। ମିଠା ଦୋକାନ ମିଠାକୁ ମିଷ୍ଟି କହିବ, ନହେଲେ ଲୁଟି ଦେଇ ଚାଲିଯିବେ ନା କ'ଣ ବାବା କହିଲେ। ମିଷ୍ଟି ମିଷ୍ଟି ଦୋକାନ ମିଷ୍ଟି ଦୋକାନ। ହଁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ବାଏ ବାଏ ନବୀନ ବାବୁ। ଆମେ ଟିକେ ମମତା ମ୍ୟାଡ଼ାମଙ୍କ ଏରିଆରେ ବୁଲିକି ଆସୁଛୁ, ଆପଣ ଅପେକ୍ଷା କରନ୍ତୁ, ଆମେ ବୁଲିକି ଆସିଲେ କହିବୁ ଆପଣଙ୍କୁ କେମିତି। ନହେଲେ ଯଦି ଆପଣ ଲାଇଭ୍ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆମେ ଲାଇଭ୍ ଦେଖାଇବୁ ଏରିଆଟା କେମିତି ଅଛି। ଠିକ୍ ଅଛି, ଓକେ ନବୀନ ବାବୁ ଆମେ ଆସୁଛୁ। ହେଲମେଟ ପିନ୍ଧି ପିନ୍ଧିକି ଚୁଟି ପୁରା ଅବସ୍ଥା ଖରାପ ହେଇସାରିଲାଣି। ଓକେ ତ ଫାଇନାଲି ଆମେ ଗୋଟେ ମିଠା ଦୋକାନ ଖୋଜିକି ପାଇଯାଇଛୁ, ଚୁଟି ତ ବଙ୍କା ହେଇଯାଇଛି, ଛାଡ଼ ସେଇଟା ଯାଇକି ଘର ପାଖରେ ସେଇଟା କରିବା, ଆଗ ଏଠୁ ମିଠା ନେଇନେବା। ଦାଦା ମିଷ୍ଟି ନେବେ କି ମିଷ୍ଟି ନେବା? ରସଗୋଲା ନେବେ? ଆଉ ବାସ ଗୋଟେ ଦେଢ଼ କିଲୋମିଟର ରାସ୍ତା ଅଛି, ଦାଦା ସେଠି ୱେଟ୍ କରିଛନ୍ତି ମାନେ ପିସିଙ୍କ ପୁଅ, ସେ ୱେଟ୍ କରିଛନ୍ତି, ଆମେ ଗଲାପରେ ସେଠି ସାଙ୍ଗରେ ଯିବା ଆଉ। ଓକେ ଏଇଟା ଏକା ଦେବେ। ଠିକ ଅଛି, ମୁଁ ପଇସାଟା ଦେଇଦିଏ। ହଁ ବାଏ ବାଏ। ହଁ ଠିକ୍ ଅଛି, ଓକେ ହଉ ସରିଲା ବର୍ତ୍ତମାନ ଆମର ମିଠା କିଣାକିଣି, ଆଉ କିଛି ଅଲଗା ଜିନିଷ ନେଇନେବା, ନେଇକି ତାପରେ ଯିବା। ଠିକ୍ ଅଛି, ଅଲଗା କିଛି ଜିନିଷ କିଣାକିଣି କରିଦିଏ, କ୍ୟାମେରାରେ ଚାର୍ଜ ନାହିଁ, ରାସ୍ତାରେ ଆଉ ଟିକେ କିଛି ସଟ୍ ନେବାର ଅଛି, ଆଗକୁ ଗଲେ କଥା ହେବା। ଓକେ ଚାଲ ଫାଇନାଲି ଆମେ ପିସିର ବାଡ଼ି ଖୋଜେ ପେଲାମ। ବଙ୍ଗଳାରେ କଥା ହେଉଛି, ଆମେ ସିଧା ସିଧା ଯାଉଛୁ, ସିଏ ହେଉଛନ୍ତି ପିଇସିଙ୍କର ପୁଅର ପୁଅ, ମାନେ ମୋର ପୁତୁରା ହେବ ସେ। ସେ ଆଗରେ ଆଗରେ ଯାଉଛୁ, ଆମେ ତା ପଛରେ ପଛରେ ଯାଉଛୁ, ସେ ରାସ୍ତା ଦେଖେଇ ଦେଖି ନେଇକି ଯାଉଛୁ। ଆକ୍ଚୁଆଲି ଖୋଜିବା ପାଇଁ ବେଶୀ କଷ୍ଟ ହେଲାନି, ମାଆ ତାଙ୍କର କଲ୍ କରିଚାଲିଛନ୍ତି, ବାରମ୍ବାର ରିଙ୍ଗ ହେଇଚାଲିଛି। ଏଇପଟେ ଡାହାଣ କଡ଼କୁ ରାସ୍ତା ଆରାମସେ ଚାଲିଛି। କି ଗରମ ବି ଜାଣିନି ତାକୁ ସେଇଠି ଟାଇପ୍ କରି ଜାଣିଥିଲି। ଓକେ ତ ଆମେ ଆସି ପହଞ୍ଚିଯାଇଛୁ ପିଇସିଙ୍କ ଘରେ, ଏବେ ଏଣ୍ଟ୍ରି ହେଉଛି, ଏଇଟା ତାଙ୍କ ଘର ଟିକେ ଦେଖିଦିଅନ୍ତୁ ବାହାର ପଟୁ, ମୁଁ ପଛରେ ଦେଖେଇବି ଭଲ କିନା ବୁଲିକି। ମୋ ଗ୍ଲାସ୍ 100 ଟଙ୍କିଆ ଗ୍ଲାସ୍ ଭାଙ୍ଗିଲା ଧରୁନୁ ଆମେ ରାସ୍ତା ଭୁଲିଥିଲେ, ରାସ୍ତା ଭୁଲିକି ଦାନ୍ତୁନ ପଳେଇଥିଲେ, ଦାନ୍ତୁନ ପଳେଇଥିଲେ ହେଇପରା ସେଠି ସନ୍ତୁ ସାଙ୍ଗରେ ନେଇକି ଆଇଲେ ରଖି। ଆମେ ସିଧା ହାଇୱେରେ ଯାଇକି ଦାନ୍ତୁନ ଚାଲ ଚାଲ ଆମେ ଯାଉ ମାଝରେ ଯାଉ ତମ ଲାଞ୍ଚ କାନ୍ତି ଆଗେ
ଆମେ ବୁଲିକି ରାସ୍ତା ବୁଲି ପଳେଇ ଆସିଛୁ ଦାନ୍ତ ପହଞ୍ଚି ଯାଇଛି ହେଲା ମା ମା ପହଞ୍ଚି ଯାଇଛି ପହଞ୍ଚି ଯାଇଛି ହଁ ହଁ ଏକବାର ଘରେ ପହଞ୍ଚିକି ବସ ହଁ ହଁ ତାକୁ ପାଇଲି ହଁ ଭିଡ଼ିଓରେ ଦେଖିବ ତୁମକୁ ସେ କଲ୍ କରି କଥା ହେଉଛି କାଲିକି ଘରଟା ଦେଖିଦିଅ ସବୁ ଫ୍ରେଣ୍ଡ ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ପିଇସିଙ୍କ ଘରେ ଆକ୍ଚୁଆଲି ମୋ ଭଲ୍ୟୁମ୍ ଟିକେ ଡାଉନ୍ ହେଇଯାଇଥିବ ବହୁତ ବୁଲି ବୁଲାକି ଘୁରି ଘୁରାକି ଆସିକି ଆମେ ଏଠି ପହଞ୍ଚୁ ପୁରା ଟାୟାର୍ଡ ହେଇସାରିଲୁଣି ଏବେ ଟାଇମ୍ ହେଲାନି 2:30 ପାଖାପାଖି ହେଲାଣି ତ ଏବେ ଟିକେ ଆମେ ରେଷ୍ଟ ନେବୁ ଆଉ ପିଇସିଙ୍କ ସହିତ ଆପଣଙ୍କୁ ଦେଖା କରେଇନି ଏତେ ପର୍ଯ୍ୟନ୍ତ କାହିଁକିନା ପିଇସି ଘରେ ନାହାନ୍ତି ଯାଇଛନ୍ତି ତାଙ୍କର ଝିଅ ଘରକୁ ସେ ଆସିଲେ ଆପଣଙ୍କୁ ଦେଖା କରିଦେବେ ଠିକ୍ ଅଛି ଆଉ ଏବେ ଟିକେ ଆମେ ଫ୍ରେଶ୍ ଫ୍ରେଶ୍ ହେଇଯିବା ଟିକେ ରେଷ୍ଟ ନେଇନେବା ଦେଖା ହେବା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ ସେତେବେଳେ ପାଇଁ ଆମକୁ ଟିକେ ବିଦାୟ ଦିଅନ୍ତୁ ବାଏ ଆଉ ହଁ ଏବେ ଆମେ ଆସିକି ବେଙ୍ଗଲରେ ଯେହେତୁ ପହଞ୍ଚିଯାଇଛୁ ଏବେଠୁ ମୁଁ ବଙ୍ଗଳାରେ କଥା ହେବି ଆମି ତୁମି କେମନ ଅଛ ତୁମେ କି କରୁଛ କିଛୁ ନା